ଜୟ ଜଗନ୍ନାଥ ମୁଁ ଜ୍ୟୋତିର୍ବିଦ ତପନ କୁମାର ହୋତା ସଂସ୍କୃତି ବିବିଧ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ସଂସ୍କୃତି ବିବିଧ ଚ୍ୟାନେଲ ତରଫରୁ ଆମେ ଅନେକ ପ୍ରୟାସ ଜାରି ରଖିଛୁ ଏବଂ ଦୁଃଖ ଅଛି ସୁଖ ଅଛି ସମସ୍ୟା ଅଛି ଏବଂ ଏସବୁର ସମାଧାନ ମଧ୍ୟ ଅଛି ଗୋଟିଏ ସମସ୍ୟା କହିବି ବିବାହ ଘର ଆପଣଙ୍କ ଘରେ କନ୍ୟା ଅଛନ୍ତି ପୁତ୍ର ମଧ୍ୟ ଅଛନ୍ତି କିନ୍ତୁ କନ୍ୟା ଏବଂ ପୁତ୍ରଙ୍କର ବିଭାଗର ବିଳମ୍ବ ହେଉଛି ଯାହାକି ବାପା ମାମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି ତେଣୁକରି ଯେଉଁ ଘରେ କନ୍ୟା ଏବଂ ପୁତ୍ରଙ୍କର ବିଭାଗର ବିଳମ୍ବ ଦେଖାଦେଉଛି ତେବେ ଏ ବିଳମ୍ବ କାହିଁକି ହୋଇଥାଏ ବୟସ ଗଡ଼ିଯାଇଥାଏ ବିଭାଗର ପ୍ରସ୍ତାବ ବାରମ୍ବାର ଆସିଥାଏ କିନ୍ତୁ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପରେ ମଧ୍ୟ ବିଭାଗର ଭାଙ୍ଗି ଯାଇଥାଏ ଏ ବିବାହର ଭାଙ୍ଗିଯିବାର କାରଣ ଅନେକ ରହିଛି ତେଣୁକରି ଏ କାରଣ ଅନେକ ମଧ୍ୟରୁ ମୁଁ କିଛି କାରଣ କହୁଛି যাকি জাতকৰে যদি মাংগলিক দোষ থায়ে আপোনাৰ প্ৰশ্ন আচিব এই মাংগলিক দোষ কণ ন জাতকৰ লগ্নৰে মংগল গ্ৰহ ৰে দ্বিতীয় ভাৱৰে মংগল ৰে চতুৰ্থৰে মংগল ৰহিলে সপ্তমৰে মংগল ৰহিলে অষ্টমৰে মংগল ৰহিলে দ্বাদশ ভাৱেৰে যদি মংগল ৰহেঁতে তে মাংগলিক দোষ হৈ থাকে কিন্তু মাংগলিক দোষ যদি জাতকৰে যদি সিংহলগ্ন হৈ থাকে তেমে মাংগলিক দোষ ধৰা যায় ন থাকে আৰু মংগল গ্ৰহ যদি মিত্ৰগ্ৰহৰে থাকে ତେବେ ମଧ୍ୟ ମାଙ୍ଗଳିକ ଦୋଷ ଧରାଯାଏନି ଏବଂ କେନ୍ଦ୍ରରେ ଯଦି ଶୁଭ ଗ୍ରହ ମଧ୍ୟ ଥାଆନ୍ତି ମାଙ୍ଗଳିକ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ କିନ୍ତୁ ଯେଉଁ ଜାତକରେ ମାଙ୍ଗଳିକ ଦୋଷ ଥାଏ ସେମାନଙ୍କର ବିଭାଗର ବିଳମ୍ବ ହୋଇଥାଏ ମୁଁ ତ ଆପଣମାନଙ୍କୁ କହି ରଖିଲି ମଙ୍ଗଳ କେଉଁ କେଉଁ ସ୍ଥାନରେ ରହିଲେ ମାଙ୍ଗଳିକ ଦୋଷ ହୋଇଥାଏ ତେବେ ମଙ୍ଗଳ ଗ୍ରହର ପ୍ରତିକାର କେମିତି କରିବେ ମାଙ୍ଗଳିକ ଦୋଷରୁ ଆପଣ କେମିତି ମୁକ୍ତି ପାଇବେ ଯେଉଁମାନଙ୍କର କନ୍ୟା ଏବଂ ପୁତ୍ର ବିବାହର ହୋଇପାରୁନାହାନ୍ତି ସେମାନେ ଛୋଟିଆ ଛୋଟିଆ ପ୍ରତିକାର ଯଦି କରନ୍ତି ତେବେ ମାଙ୍ଗଳିକ ଦୋଷରୁ ଆପଣ ମୁକ୍ତି ପାଇପାରିବେ ଏବଂ ବିବାହର ମଧ୍ୟ ସୁରୁଖୁରୁରେ ହୋଇପାରିବ ତେବେ କ'ଣ ସେ ପ୍ରତିକାର ନା ପ୍ରତିକାର କହିଲେ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଶ୍ରୀ ହନୁମାନଙ୍କର ଆରାଧନା କରନ୍ତୁ ଶ୍ରୀ ହନୁମାନଙ୍କୁ ଚାମେଲି ତେଲ ସିନ୍ଦୁର ମଧ୍ୟ ଅର୍ପଣ କରିଲେ ଆପଣଙ୍କ ପାଇଁ ବହୁତ ଶୁଭଙ୍କର ହେବ ତା ସହିତ ପାଞ୍ଚ ଗୋଟି କିମ୍ବା ନଅ ଗୋଟି କିମ୍ବା ଏଗାର ଗୋଟିଏ ମଙ୍ଗଳବାର ଦିନ ଟିକେ ଗ୍ରାମଦେବଙ୍କୁ ମାର୍ଜନା କରିବେ କିନ୍ତୁ ମନେ ରଖିବେ ମଙ୍ଗଳବାର ଦିନ ଆମିଷ ଖାଇବେ ନାହିଁ ଅରୁଆ ଭୋଜନ କରିବେ ତା ସହିତ ପ୍ରତି ମଙ୍ଗଳବାର ଦିନ ମଥାରେ ମାଆଙ୍କର ସିନ୍ଦୁର ହେଉ କିମ୍ବା ଶ୍ରୀ ହନୁମାନଙ୍କର ସିନ୍ଦୁର ହେଉ ପ୍ରତିଦିନ ଲଗାଇବେ ମଥାରେ ତା ସହିତ ଆଉ ଗୋଟିଏ କଥା କହିବି ଯେଉଁମାନଙ୍କର ମାଙ୍ଗଳିକ ଦୋଷ ରହୁଛି ସେମାନଙ୍କର ଯଦି ସକ୍ଷମ ଅଛି ତେବେ ଶ୍ରୀ ହନୁମାନଙ୍କର ଷୋଡ଼ଶ ଉପଚାର ପୂଜା କରିପାରିବେ ନଚେତ୍ ମଙ୍ଗଳ ଗ୍ରହଙ୍କର ଇଷ୍ଟ ଦେବୀ ମା' ବଗଳାମୁଖୀଙ୍କର ପୂଜା ଆରାଧନା କରିପାରିବେ ଆଉ ଗୋଟିଏ କଥା ହେଲା ପ୍ରତି ମଙ୍ଗଳବାର ଦିନ ଆପଣ ଲକ୍ଷ୍ମୀନୃଷ୍ୟଙ୍କୁ ମଧ୍ୟ ଆରାଧନା କରିପାରିବେ ପ୍ରତି ମଙ୍ଗଳବାର ଦିନ ଆରାଧନା କରିବା ସହିତ ଯେଉଁ ଘରେ ଝିଅ କିମ୍ବା ପୁତ୍ର ରହୁଛନ୍ତି ମାଙ୍ଗଳିକ ଦୋଷ ଯଦି ରହୁଛି ବିବାହର ହେଇପାରୁନି ସେ କନ୍ୟା ଏବଂ ପୁତ୍ରଙ୍କୁ ଆପଣ ଚେଷ୍ଟା କରନ୍ତୁ ଘରର ଐଶାନ କୋଳରେ ଯେଉଁ ଆପଣଙ୍କର ଥିବ ରୁମ୍ ବା ବେଡ଼୍ରୁମ୍ ଯେଉଁ ଥିବ ଶୋଇବା ଘର ଆପଣ ସେଇ ଘରେ ତାଙ୍କୁ ଶୁହାଇଲେ ବିବାହର ବହୁତ ଜଲ୍ଦି ହୋଇପାରିବ ତା ସହିତ ଆଉ ଗୋଟିଏ କଥା କହିବି ଝିଅ ଏବଂ ପୁଅ ଉଭୟ ମଙ୍ଗଳବାର ଦିନ ମାନିବାକୁ ପଡ଼ିବ ଶ୍ରୀ ହନୁମାନ ଚାଳିଶା ପାଠ କରିବ এমি কি বিভাগৰ পৰা আপোনাৰ মঙলবাৰ দিন আমি খাইব নাই অৰুৱা ভোজন কৰবে সন্ধিয়া পৰে আপোনাৰ চেষ্টা কৰো কিছু ন খাইপাই যদি কৰোঁ তে আপোনাৰ যি মাংগলিক দোষ অঁ সেইটো বঞ্চিত হৈ পাৰিব আটি প্ৰতীকাৰ হ'ল যদি ঘৰৰ যদি কিছু বাস্তুদোষ থাকে সেই বিভাগৰ বিলম্বাই যদি ঘৰে বাস্তুদোষ কিছু থাকে বিভাগৰ হৈ পাৰো ঘৰৰ ঐশান্য কোণৰে আপোনাৰ শ্ৰী হনুমানৰ পতাকা যদি লাগে মঙলবাৰ দিন দেখবে ঘরে বহু শীঘ্র বিবাহ হয়ে পড়ে এবং আপনার জীবন সুখম হব বাপা মা মানে যে চিন্তার থাকে সে মুক্তি পাইপারে আউ গোটি কথা মনে রাখবে যে কেবল মাঙ্গলিক দোষ লে বিবাহ বিলম্ব হব তা নু মাঙ্গলিক দোষে ববাহ বিলম্ব হোক জাতকর লগ্নর সপ্তম ভাবে রাহু কিংবা শনিখর যদি দৃষ্টি রোহে বা রাহু শনি যদি অবস্থান করতে সেদিনে মধ্যে বিলম্ব হয়ে থাকে এবং সপ্তম আধিপতি যদি পাপগ্রহ সহ যুক্ত থাকে ସେଥିରେ ମଧ୍ୟ ବିବାହର ବିଳମ୍ବ ହୋଇଥାଏ କିମ୍ବା ପୁତ୍ର ଏବଂ କନ୍ୟାଙ୍କର ଯଦି ସେହି ସମୟରେ ପାପ ଗ୍ରହଙ୍କର ମହାଦଶା ଚାଲିଥାଏ ସେଥିରେ ମଧ୍ୟ ବିବାହର ବିଳମ୍ବ ହୋଇଥାଏ ତେଣୁକରି ଯେଉଁମାନଙ୍କର ପାପ ମହାଗ୍ରହଙ୍କର ଯଦି ମହାଦଶା ଚାଲିଥାଏ କିମ୍ବା ଅନ୍ତରଶା ଚାଲିଥାଏ ବିବାହର ବିଳମ୍ବ ହୋଇଥାଏ ଯେଉଁ ବିବାହର ପାଇଁ ବାପା ମାମାନେ ଚିନ୍ତାରେ ରହିଥାନ୍ତି ଲଗ୍ନର ସପ୍ତମ ଭାବରେ ଯେମିତି କହିଲେ ରାହୁ ଶନି ରହିଲେ ବିବାହର ବିଳମ୍ବ ହୋଇଥାଏ ତେଣୁକରି ରାହୁ ଶନି ରହିଲେ ଆପଣ କ'ଣ କରିପାରିବେ ନା ରାହୁଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା' ଛିମସ୍ତା ଛିନ୍ନମସ୍ତାଙ୍କର ପୂଜା ଆରାଧନା କରିପାରିବେ ଶନି ମହାଘର ଯଦି ରୁହନ୍ତି ସପ୍ତମ ଭାବରେ ଆପଣ ଶନି ମହାଘରଙ୍କର ମା' ଦକ୍ଷିଣ କାଳୀ ପୂଜା କରିପାରିବେ ଯେମିତିକି ରାହୁ ମହାଘରଙ୍କ ପାଇଁ ଛିନମସ୍ତା ପୂଜା କରିବେ ସେହିପରି ରାହୁ ମହାଘରଙ୍କ ପାଇଁ ମଧ୍ୟ ଛୋଟିଆ ପ୍ରତିକାରଟିଏ କରିପାରିବେ କ'ଣ ସେ ପ୍ରତିକାର ନା ନଅ ଗୋଟିଏ ଶନିବାର ଦିନ କଳା କପଡ଼ାରେ ଗୋଟା ନଡ଼ିଆକୁ ଗୋଡ଼ାଇ ଉଚ୍ଚା ସ୍ଥାନରେ ଛିଡ଼ାଇ ପାଣିରେ ପକାଇବେ ଆଉ ଗୋଟିଏ ପ୍ରତିକାର ହେଉଛି ରାହୁଙ୍କ ପାଇଁ କ'ଣ ନା ନଅ ଗୋଟିଏ ଶନିବାର ଦିନ ଶହେ ଆଠ ଲବଙ୍ଗକୁ ଲାଲ ସୂତାରେ ମାଳା କରି ଶ୍ରୀ ହନୁମାନଙ୍କୁ ଅର୍ପଣ କରିପାରିବେ ସେହିପରି ଯଦି ସପ୍ତମ ଭାବରେ ଶନି ମହାଘର ଥାଆନ୍ତି ବା ଶନିଙ୍କର ଦୃଷ୍ଟି ଯୋଗୁଁ ଯଦି ବିବାହର ସମସ୍ୟା ବିଳମ୍ବ ଦେଖାଦେଉଛି ବା ବିବାହର ହୋଇପାରୁନି ଶନିଙ୍କ ପାଇଁ ପ୍ରତିକାର ସ୍ୱରୂପ ମା' ଦକ୍ଷିଣ କାଳୀଙ୍କୁ ଆରାଧନା କରିବା ସହିତ ପ୍ରତି ଶନିବାର ଦିନ ଶ୍ରୀ ହନୁମାନଙ୍କୁ ଚାମେଲି ତେଲ ସିନ୍ଦୁର ଅର୍ପଣ କରିବେ କୁକୁର କୁଆପାରାଙ୍କୁ ଖାଦ୍ୟ ଦେବେ ତା ସହିତ ପ୍ରତି ଶନିବାର ଦିନ ପାନ ପତ୍ରରେ ଲାଲ ଚନ୍ଦନ ବା ରକ୍ତ ଚନ୍ଦନ ଯାହାକୁ କୁହାଯାଏ ସେହି ରକ୍ତ ଚନ୍ଦନରେ শ্ৰীৰাম লেখি শ্ৰী হনুমানক মৰা কৰি যদি অৰ্পণ কৰ বৈবাহিক জীৱন সুখময় হৈ পাৰিব স্বামী স্ত্ৰী মধ্য দাম্পত্য জীৱন সুখময় ৰ তাৰপিছত দৰ্শক বন্ধু আপোনাৰ যি কথাটি কৈলি কণ কণ হ'লে আপোনাৰ বিবাহৰ বিলম্বি থাকে তাহিলে প্ৰতীকাৰ আপোনাক নিৰ্ভুল ভাৱেৰে বুজাইলি প্ৰতীকাৰ আপোনাৰ কৰবে যদি আপোনালোকৰ বিবাহৰ বহুত জলদি হৈ পাৰিব আপোনাক কহিলি সপ্তম ভাৱে ৰাহু আৰু শনি যদি দৃষ্টি ৰহে ତା'ର କେମିତି ସମସ୍ୟାର ସମାଧାନ କରିବେ ସେ କଥା ମଧ୍ୟ କହିଲି ଆଉ ଗୋଟିଏ କଥା କହୁଛି ଯଦି ମଙ୍ଗଳବାର ଦିନ ଆପଣ ଶ୍ରୀ ହନୁମାନଙ୍କୁ ପୂଜା ଆରାଧନା କରନ୍ତି ତେବେ କିପରି କଲେ ଆପଣଙ୍କ ବିବାହ ମଧ୍ୟ ବହୁତ ଶୀଘ୍ର ହୋଇପାରିବ ନା ପ୍ରତି ମଙ୍ଗଳବାର ଦିନ ଆପଣ ସ୍ନାନ ସାରିବା ପରେ ଲାଲ ଆସନରେ ବସିବେ ଏବଂ ଆପଣ ମଧ୍ୟ ଲାଲ ବସ୍ତ୍ର ନିଜେ ଧାରଣ କରିବେ এবং লাল আসন বসি লাল বস্ত্র ধারণ করে যে সময়ের পাঠ করবে শ্রী হনুমান চালসা পাঠ করবে কিন্তু শ্রী হনুমান চালিশা পাঠ করি সময়ের সম্মুখে এক পাত্ররে আপনার কিছু জল রখবে এবং শ্রী হনুমান চালসা পাঠ করে সারা পরে সে জলকে আপনার নিজে তা তাস্ত প্রতি মঙ্গলবার দিন আপনার অরুয়া ভোজন করবে কিন্তু মনে রাখবে প্রতি মঙ্গলবার দিন আপনার ধুয়া বিছার শোবে এবং তলে শোবে কিনা মঙ্গল হচ্ছেন ভূমিকারক গ্রহ তে কৰি মংগল গ্ৰহ যদি আপোনাৰ তলে শুহি তে মংগল গ্ৰহৰ প্ৰভাৱ আপোনাৰ বহুত ভাল ৰ বহুত শীঘ্ৰ বিভাগৰ হৈ পাৰিব আমি কথা কয়ি প্ৰতী মঙলবাৰ দিন শ্ৰী হনুমানক লা মন্দাৰ ফুল অৰ্পণ কৰোঁ ଲାଲ ସିନ୍ଦୁର ଯିଏକି ହନୁମାନଙ୍କର ସିନ୍ଦୁର ମଧ୍ୟ ଅର୍ପଣ କରନ୍ତୁ ଏ ଫୁଲ ଅର୍ପଣ କରିବା ଦ୍ୱାରା ଆପଣଙ୍କର ମଧ୍ୟ ବହୁତ ଶୀଘ୍ର ବିଭାଗ ରହିପାରିବ ମଙ୍ଗଳ ଗ୍ରହର କିଛି ଦୋଷ ରହିବନି ଯାହା ବି ଦୋଷ ଥାଉ ନା କାହିଁ ତାହା ଖଣ୍ଡନ ହୋଇପାରିବ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହୋଇପାରିବ ଆଉ ଗୋଟିଏ କଥା କହୁଛି ଶ୍ରୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପ୍ରତିଦିନ ଶହେ ଆଠ ବାର ଯଦି ଜପ କରନ୍ତି ଆପଣଙ୍କର ମଧ୍ୟ ଶୀଘ୍ର ବିଭାଗ ହୋଇପାରିବ ତେବେ ଗାୟତ୍ରୀ ମନ୍ତ୍ର କହିଲେ କ'ଣ ନା ଓଙ୍ମ୍ ଶ୍ରୀରାମ ଦୂତା ବିଦେ ବାଇ ପୁତ୍ରା ଧିମହି ତ ହନୁ ପ୍ରଚୋଦ୍ୟା ଆଉ ଥରେ କହୁଛି ପୁନର୍ବାର ଗାୟତ୍ରୀ ମନ୍ତ୍ର ଓମ୍ ଶ୍ରୀରାମ ଦୂତା ବିଦେ ବାଇ ପୁତ୍ରାଧିମୟୀ ତନୁ ପ୍ରଚୋଦ ଏ ଗାୟତ୍ରୀ ମନ୍ତ୍ରକୁ ଯଦି ପ୍ରତିଦିନ ପାଠ କରନ୍ତି ଯଦି ବିବାହର ସମସ୍ୟା କିଛି ଦେଖାଦେଉଥାଏ ନିଶ୍ଚିନ୍ତ ରୂପରେ ବିବାହ ରହିପାରିବ ଆପଣଙ୍କର ବିଶ୍ୱାସ ଯଦି ରହିଥାଏ ତେବେ ଶ୍ରୀ ହନୁମାନ ଆପଣଙ୍କ ସମସ୍ୟାର ନିଶ୍ଚିନ୍ତ ସମାଧାନ କରିପାରିବେ ତେବେ ଦର୍ଶକ ବନ୍ଧୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ପୁଣି ଏକ ନୂତନ ଅଧ୍ୟାୟରେ ଆଉ ଏକ ସମସ୍ୟାର ସମାଧାନ ନେଇ ଆପଣମାନଙ୍କ ପାଖକୁ ଆସିବୁ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ